ଭାଙ୍ଗିଛୁ ତ କେତେ ଥର ହୃଦୟ ମୋର ଆଉ ଥରେ ଭାଙ୍ଗିଦେ ଜାଳିଛୁ ତ କେତେ ଥର ସପନ ମୋର ଆଉ ଥରେ ଜାଳିଦେ ରହିଯିବି ପଛେ ଭଙ୍ଗା ହୃଦୟରେ ରହିଯିବି ପଛେ ଭଙ୍ଗା ହୃଦୟରେ ମୁଁ ପ୍ରେମ ଆଉ କରିବିନି କେବେ ଭାଙ୍ଗିଛୁ ତ କେତେ ଥର ହୃଦୟ ଜାଣିଛୁ ତ କେତେ ଥର ସପନ ମୋର ଆଉ ଥରେ Someone else. You can wait or call again. The person you have called is speaking to someone else. Call again later. বিশ্বাস କରିବୁ ଯାକୁ ପ୍ରତିଶ୍ରୁତି ଦିଏ ଯିଏ ପ୍ରତାରଣା ସିଏ বিশ্বাস କରିବୁ ଯାକୁ ସିଏ ବିଷ ଦିଏ ପ୍ରତିଶ୍ରୁତି ଦିଏ ଯିଏ ଦେଇଛୁ ତୁ କଷ୍ଟ ଯେତିକି ମତେ ଦେଇଛୁ ତୁ କଷ୍ଟ ଯେତିକି ମତେ ତମେ ଭଲ ପାଉଥିଲ କି ନାହିଁ? ମୁଁ ପାଉଥିଲି କିନ୍ତୁ ଟାଇମ୍ ପାସ୍ ତମେ ମୋ ବର୍ତ୍ତମାନ ମୋ ଭବିଷ୍ୟତ ଭାଙ୍ଗିଛୁ ତ କେତେ ଥର ମୁଁ କେତେ କଷ୍ଟ ପାଉଛି, ମୁଁ କେତେ କାନ୍ଦୁଛି।